ଅଜର ସର୍ପ ବ୍ରହ୍ମରୁ ଯଦି ଭଗବାନଙ୍କୁ ଧାରଣ କରିବ ତାହେଲେ ବିଶ୍ୱ ବ୍ରହ୍ମାଣ୍ଡର ମା ଲୋପ ପାଇଯିବ। ହେଲେ କେଉଁପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ଅଜର ସର୍ପ ଗର୍ଭରୁ ଉଦ୍ଧାର ପାଇବେ ତାର ଉତ୍ତର କଣ କହିପାରିବ ମା? ପ୍ରତ୍ୟେକ ଦିନ ଯୋଉପରି କି ଆଜ୍ଞା ସ୍ନାନ କରିବାକୁ ବ୍ରହ୍ମାଙ୍କର ପୁଅ ନାରଦ ଯାଆନ୍ତି, ହେଲେ ନାରଦ କଣ କରନ୍ତି? ପ୍ରତ୍ୟେକ ଦିନ ସ୍ନାନ କରି ହସ୍ତରେ ତଳୁ ଧରି ନାରାୟଣ ନାରାୟଣ ବୋଲି ଆଜ୍ଞା ଭଗବାନଙ୍କୁ ଡାକନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କରନ୍ତି ମା? ଏଇ ଯୋଉ ନାରଦଙ୍କ ହସ୍ତରେ ଦେଖା ଦିଅନ୍ତି। ସେହିଦିନ କଣ ହେଲା ନା, ନାରଦ ସ୍ନାନ ସାରି ଯେତେବେଳେ କି ହସ୍ତରେ ଚଳୁ ଧରି ଆଜ୍ଞା ନାରାୟଣଙ୍କୁ ସ୍ମରଣ କରିଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କ ହସ୍ତରେ ଆଜ୍ଞା ଆଉ ଦେଖା ଦେଲେ ନାହିଁ। ସେତେବେଳେ ହେଲା କଣ ନା, ଯୋଗ ଖ୍ୟାଲରେ ଜାଣିପାରିଲେ ନାରଦ ମହର୍ଷି ଯେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ମୂଷା ରୂପ ଧାରଣ କରିଥିଲେ। ଏଇ ମୂଷା ରୂପୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଗଧ୍ୟାନରେ କଥାଟିକୁ ଯେତେବେଳେ ଜାଣିପାରିଲେ, ସେତେବେଳେ ମୋ ମା ନାରଦ ମହର୍ଷି କଣ କଲେ, ଯେତେବେଳେ କି ଆଜ୍ଞା ତଟକୁ ଆସିଲେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ଆଉ ଦେଖା ଦେଲେ ନାହିଁ, ସେତେବେଳେ ଆଜ୍ଞା କଣ କଲେ ନାରଦ ନା ଯୋଗ ଧ୍ୟାନରେ ଜାଣିପାରି ପୁଣି ଆଜ୍ଞା ଚାଲିଗଲେ କୈଳାସପୁରକୁ। କୈଳାସପୁରର ଅଧିପତି ହଉଛନ୍ତି ଯେ କି ଆଜ୍ଞା ମାନେ ଶିବ। ଶିବଙ୍କୁ ଯାଇ ନାରଦ ମହର୍ଷି ଆଜ୍ଞା ଏଇ ସକଳ ବୃତ୍ତାନ୍ତ କଥା ଜଣାଇଲେ। ଯେତେବେଳେ ରମା ଜାଣିପାରିଲେ ମହାଦେବ ଏଇ କଥା, ତାପରେ କଣ କଲେ ଲକ୍ଷ୍ମଣ? Thank you.
ଯେତେବେଳେ କି ନାରଦ ଯାଇ ଆଜ୍ଞା ଶିବଙ୍କୁ ଏଇ କଥା ଗୁଡିଏ କହିଲେ, ସେତେବେଳେ ଦେବଦେବ ମହାଦେବ ଆଜ୍ଞା କଣ କଲେ ନା କ୍ରୋଧାନ୍ୱିତ ହୋଇ ଆଜ୍ଞା ସେ ବୃନ୍ଦାବନ ଟାକୁ ଆଜ୍ଞା ଅଗ୍ନି ଦିଏ ନିଆଁ ଲଗେଇ ଆଜ୍ଞା ବୃନ୍ଦାବନ ଟାକୁ ପୋଡ଼ିଦେଲେ। ଏଇ ଝିଅ ଯେତେବେଳେ ବୃନ୍ଦାବନ ଟିକୁ ପୋଡ଼ିଦେଲେ ତାପରେ କଣ ହେଲା ମହାଦେବ ରାଜି କରି ଆଜ୍ଞା ପିନାକ ଧନୁ ଧରି ସେଇ ଅଜଗର ସର୍ପଟିକୁ ଆଜ୍ଞା ଦୁଇ ଫାଳ କରିଦେଲେ। ତାପରେ ଲୋମା କଣ ହେଲା ଶାରୀ ରୂପ ଧାରଣ କରି ମା ରାଧାଦେବୀ ଯାଇ ରହିଛନ୍ତି ଲମା ସବରପୁରରେ।
ତେବେ କେଉଁପରି ଭାବରେ ମା ରାଧା ଦେବୀର ମା ଉଦ୍ଧାର ପାଇବେ? କାଇଁ କହିଲ ନ ମା ତମେ? ଆଜି ଏକ ଗୁରୁ ଛପା ଦେଖା ତେରେ ଆଜି ଏକ ଗୁରୁ ଛପା।
କୁସିମା ତୁମର ବେଶ ଧାରଣ କରିଛନ୍ତି, କିନ୍ତୁ ଏ ପ୍ରକୃତରେ ସବର ନୁହନ୍ତି, ଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଜ୍ଞା, ସେତେବେଳେ ଅଟ୍ଟହାସ୍ୟ କରି କହିଲା ସାହି ରଖିଥିବ ଶବର, ଆରେ ମାଟିରେ ଦେଖୁଛ, ଏ ତ ଦେଖିବାକୁ ଆମ ପରି ଦେଖାଯାଉଛି, ତେଣୁ ତମେ କଣ କହୁଛ ୟାକୁ, ତମେ କଣ କହୁଛ ୟାକୁ, ଆମର ଲୋକ ଭଗବାନ। ସେତେବେଳେ ଆଜ୍ଞା ଶବର କହିଲା, ଯଦି ଯଦି ଏ ପ୍ରକୃତରେ ଭଗବାନ ହୋଇଥିବେ, ତାହେଲେ ନିଜର ଅବତାର ଆମକୁ ଦେଖାଉ, ତାହେଲେ ଆମେ ଜାଣିବୁ ଏ ପ୍ରକୃତରେ ଭଗବାନ ବୋଲି। ଆଜ୍ଞା, ଏଇ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଶବରଙ୍କର କଥା ଶୁଣି ଆଜ୍ଞା ଛିଡ଼ା ରହିଗଲା, ବିଭାବ ହୋଇଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଯେତେବେଳେ ଆଜ୍ଞା ଛିଡ଼ା ରହିଯାଇଛନ୍ତି, ସେତେବେଳେ ଶବର କାନ୍ଦି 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 ଭଗବାନଙ୍କର ପାଦ ତଳେ ଆଜ୍ଞା ଗଲା। ତାପରେ ଲମା କଣ ହେଲା, ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଚତୁର୍ଭୁଜ ଭରଣ କରି ଛିଡ଼ା ରହିଛନ୍ତି।